ଋତୁରାଜ ବସନ୍ତର ଆଗମନକୁ ନେଇ ଗୀତ କବିତା ଓ ସଙ୍ଗୀତର ଅନନ୍ୟ କାର୍ଯ୍ୟକ୍ରମ ପ୍ରେମ ଓ ଫଗୁଣ ବାଲେଶ୍ୱର ସହରର କବିତୀର୍ଥ ଶାନ୍ତିକାନନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ରାଜନୀତିଜ୍ଞ ଅରୁଣ ଦେ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ନୀଲୁ ମହାପାତ୍ର, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଶିରିଶ ଚନ୍ଦ୍ର ଜେନା, ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା, ନାଟ୍ୟକାର ହେମେନ୍ଦ୍ର ମହାପାତ୍ର, ସାହିତ୍ୟ ଗବେଷକ ଅରବିନ୍ଦ ଗିରି, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପରସ୍ପର ମଧ୍ୟରେ ଭୋଗବଳି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବସନ୍ତ ଋତୁର ଆଗମନରେ ସମଗ୍ର ଧରାପୃଷ୍ଠରେ ହେଉଥିବା ପରିବର୍ତ୍ତନ ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ବିଶେଷ କରି ଫଗୁଣର ପ୍ରବେଶ ମାନବ ସମାଜର ମାନସିକ ଓ ଶାରୀରିକ ଅବସ୍ଥାକୁ ବେଶ୍ ପ୍ରଭାବିତ କରିଥାଏ ବୋଲି ସେମାନେ କହିଥିଲେ। ଏଭଳି ସ୍ଥିତିରେ ଗୀତ କବିତା ଓ ସଙ୍ଗୀତକୁ ନେଇ ଦୀର୍ଘ 12 ବର୍ଷ ଧରି ଚାଲିଥିବା ଏହି ଅନନ୍ୟ କାର୍ଯ୍ୟକ୍ରମ ପ୍ରେମ ଓ ଫଗୁଣ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ଅତିଥିମାନେ କହିଥିଲେ। ଜୀବନଟା ଏମିତି ପ୍ରେମମୟ ହୋଇଯାଆନ୍ତା କି, ଆମେ ସମସ୍ତେ ପରସ୍ପରକୁ ବହୁତ ଭଲ ପାଉ, ବହୁତ ପ୍ରେମ କରୁ। ପ୍ରେମ ଏକ ନୈସର୍ଗିକ ଶବ୍ଦ, ବାପ ଝିଅକୁ ପ୍ରେମ କରେ, ମା ପୁଅକୁ ପ୍ରେମ କରେ, ଆମେ ସମସ୍ତେ ପରସ୍ପରକୁ ପ୍ରେମ କରୁ। ଆସନ୍ତୁ ଆଜି ପ୍ରେମ ଫଗୁଣର 12 ବର୍ଷ ପୂର୍ତ୍ତି ପାଳନ ଅବସରରେ ସମସ୍ତଙ୍କୁ ଏତିକି କହିବି, ଆମେ ବାଲେଶ୍ୱରବାସୀ ଏକାଠି ହେଇଛୁ, ଆମେ ବାଲେଶ୍ୱରିଆ ପରସ୍ପରକୁ ବହୁତ ପ୍ରେମ କରୁ, ବହୁତ ଭଲ ପାଉ। ବା ଭଲ ପାଇବାର କଥା ଉଠିଲେ, ପ୍ରେମ କଥା ଉଠିଲେ ନିଶ୍ଚିନ୍ତ ରାଧାକୃଷ୍ଣଙ୍କର ପ୍ରେମଙ୍କ ଲେଖକ ଭଲ ପାଇବା ସମସ୍ତଙ୍କ ମନରେ କେନ୍ଦ୍ରବିନ୍ଦୁ ସାଜିବ ଏବଂ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଆଜି ବି ସେଇ ଅନୁସାରେ ଆମେ ପ୍ରଥମେ ଏଠି ଯେଉଁ ରଙ୍ଗ ଖେଳିଲୁ, ରାଧାକୃଷ୍ଣଙ୍କର ଫଟୋର ଚିତ୍ର ଆରମ୍ଭ କରି ସମସ୍ତଙ୍କୁ ଉଭୟ ଉଭୟ ରଙ୍ଗ ବୁଳାବୁଳି ହେଲୁ। ପ୍ରକୃତରେ ଏଇଟା ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ। ଭଲ ପାଇବାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ଭଲ ପାଇବାର ଯେଉଁ ପ୍ରାକୃତିକ ଶକ୍ତି ଅଛି, ରାଧାକୃଷ୍ଣଙ୍କର ସମସ୍ତଙ୍କ ପାଇଁ ଭଲ ପାଇବାଟା ଉଦାହରଣ ସୃଷ୍ଟି କରିଛି। ଏଇ ଭଲ ପାଇବା ଆଜି ସମସ୍ତଙ୍କ ପାଖରେ ଛାଡ଼ି ଯାଇଛି ଆମ ଜୀବନରୁ, ଏଇ ଫଗୁଣ ଆମକୁ ରଙ୍ଗ ଦେଉଛି। ଆଉ ସେଥିପାଇଁ ମୁଁ ଏଇ ଯେଉଁ କାର୍ଯ୍ୟକ୍ରମକୁ ପ୍ରଥମେ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଏକବାର ମୋର ଅଭିନନ୍ଦନ ଶୁଭେଚ୍ଛା ସବୁ ଢାଳି ଦେଉଛି। ପ୍ରେମ ସହିତ ଫଗୁଣର ସମ୍ପର୍କ ଅତ୍ୟନ୍ତ ପ୍ରାଚୀନ। ମଣିଷ ଯେଉଁ ଦିନରୁ ଜନ୍ମ ନେଲା, ଯେଉଁ ଦିନରୁ ଏ ବିଶ୍ୱରେ ବସବାସ କଲା, ସେହି ଦିନରୁ ତା ମନ ଭିତରେ ପ୍ରେମର ଓଙ୍କାର ଧ୍ୱନି ଶୁଭିଲା ଏବଂ ଋତୁଚକ୍ରରେ ବସନ୍ତର ଉନ୍ମାଦନା ତା ମନକୁ ଆହୁରି ଉଲ୍ଲସିତ କଲା। ଆୟୋଜକ ବନ୍ଧୁମାନେ ମିଶି କରିଛନ୍ତି, ସେଥିପାଇଁ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେହେତୁ ଗୋଟେ ରଙ୍ଗର ପର୍ବ ହୋଲି ଉତ୍ସବ, କୋଭିଡ଼ ନିୟମ ପାଳନ କରି ଏ କାର୍ଯ୍ୟକ୍ରମ କରାଯାଉଛି। ଆମେ ସମସ୍ତେ ନିଶ୍ଚିତ ଭାବରେ ହୋଲି ଖେଳିବା, ଯାହା ନୀତି ନିୟମ ଅଛି ତାକୁ ମାନି ଖେଳିବା। ଏହି ଅବସରରେ ଡକ୍ଟର ଦିଲୀପ ରଥ, ସୌରେନ୍ଦ୍ରୀ ସାହୁ, ଅଳକାପତି, ମନସ୍ୱିନୀ ଦେବୀ, ଅଭୟ ଦାସ, କୁମାର ଗୋପାଳ, ସତ୍ୟଭାମା ମୁଦୁଲି, ଡକ୍ଟର ହରିଶ୍ଚନ୍ଦ୍ର ବେହେରା ପ୍ରମୁଖ କବି ଓ କବୟିତ୍ରୀମାନେ ସୁନ୍ଦର ଭାବେ ସ୍ୱରଚିତ ପ୍ରେମ କବିତା ପାଠ କରିଥିଲେ। ଏଥିରେ ଆୟୋଜିତ ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମରେ ସୁଜିତ ଭୋଇ, କାହ୍ନୁ ଲେଙ୍କା, ଡାକ୍ତର ଅମିତାଭ ଗିରି, ଡାକ୍ତର ମଧୁମାଳା ଗିରି, ଶ୍ୱେତଲିନା ଶୁଭଦର୍ଶିନୀ, ପାୟଲ ମହାପାତ୍ର ଓ ଅମୃତାଂଶୁ ପଟ୍ଟନାୟକ ପ୍ରମୁଖ କଣ୍ଠଶିଳ୍ପୀମାନେ ଅତି ଆକର୍ଷଣୀୟ ରୋମାଣ୍ଟିକ୍ ସଙ୍ଗୀତ ପରିବେଷଣ କରିଥିଲେ। ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ ଜୟନ୍ତ ବେହେରା ଓ ସୁବାସ ଦାସ। ଭୂମି ହେଇ
अरुण बारिक, पूजा माइती और ईप्सिता दे प्रमुख चित्रकर मानक द्वारा अंकित रोमांटिक तैलचित्र कार्यक्रम स्थल स्थानित करा प्रारंभ में गुरु नंदकिशोर दासों संतूर वादन और ब्रजेश पंडा गायन समस्त मुग्ध कर कवि प्रशांत दास कार्यक्रम आभिमुख्य संपर्क में आलोकपात करथिबा बेले कुमार गोपाल और सुश्री बेहरा कार्यक्रम संयोजना करथिले। सांबादिक ब्रह्मनाथ रथ प्राकथा रखिथिले। राजेश गिरी शेषरी समस्त धन्यवाद अर्पण करथिले। प्रेम और फगुण भली नियारा कार्यक्रम रे कविता पाठ और संगीत परिवेषण समग्र शांति कानन रे एक भावभरा परिवेश सृष्टि करथिला। व्योमनाथ रथ, संजय दास, परेश गायन, कान्हूचरण लेंका, दीपक नायक प्रमुख समस्त कार्य परिचालना करथिले।